ଆରମ୍ଭ ହୋଇଛି ପାର୍ବଣ। ମା ଏବେ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ଝାରସୁଡ଼ାରେ ଅନେକ ଶକ୍ତିପୀଠ ଅଛି, ତନ୍ମଧ୍ୟରୁ ଅନ୍ୟତମ ହେଉଛି ଆମ ଏଇ ଝାରସୁଡ଼ା ଓଏମ୍ପିର ଏଇ ଦୁର୍ଗା ମନ୍ଦିର, ଯାହାର ନିର୍ମାଣ ଶୈଳୀ ମଧ୍ୟ ଭିନ୍ନ। ଏହା ନେପାଳର ପଶୁପତିନାଥ ମନ୍ଦିର ଢାଞ୍ଚାରେ ତିଆରି ହୋଇଛି ଏଇ ମନ୍ଦିର, ଯାହାକି ଏ ଅଞ୍ଚଳ ପାଇଁ ବିରଳ। ନେପାଳର ପଶୁପତିନାଥଙ୍କ ମନ୍ଦିର ଶୈଳୀରେ ମା' ଭୁବନେଶ୍ୱରୀଙ୍କ ମନୋରମ ମନ୍ଦିର। ଝାରସୁଗୁଡ଼ାରେ ନିଆରା ଢଙ୍ଗରେ ପାଳନ ହେଉଛି ମାଙ୍କ ଶାରଦୀୟ ପୂଜା। ନେପାଳୀ ପରମ୍ପରାରେ କରାଯାଉଛି ମାଙ୍କ ପୂଜାର୍ଚ୍ଚନା। ଝାରସୁଗୁଡ଼ାସ୍ଥିତ ଗୁର୍ଖା ବାଟାଲିୟନ ପରିସରରେ ମା' ଭୁବନେଶ୍ୱରୀଙ୍କ ଚାଲିଛି ପୂଜାର୍ଚ୍ଚନା, ଯେଉଁଥିରେ ଦେଖିବାକୁ ମିଳିଛି ନେପାଳର କଳା ସଂସ୍କୃତିର ଝଲକ। ମଉଲା ପୂଜା କରିକି ମଉଲା କୁ ଜମରା ଉମରା ଲଗାକେ ମା' ଭଗବତୀଙ୍କ ଆଶୀର୍ବାଦ ଲେତେ ହିଁ ଫିର ଆପକୁ ନବମୀ କା ଦିନ ମେଁ କୁଷ୍ମୁଣ୍ଡା ବୋଲି ଦିନେ କା ବାଦ ଫିର ମଉଲା ପୂଜା କରନେ କା ବାଦ ଫିର ଦଶମୀ ମେଁ ଆପକୁ ଯୋ ମଉଲା କା ପୂଜା କରିଙ୍ଗେ ଓ ଜମରା ଯୋ ଅଛେ ତାକୁ ମା' କା ମା' ଭଗବତୀ କା ଯୋ ଆଶୀର୍ବାଦ ଲେନେ କେ ଲିଏ କବାସ କରକେ ଉନ୍ହିଁ କା ଆଶୀର୍ବାଦ ଲେକେ ମା' ଭଗବତୀ କୁ ପୂଜା କିଆ ଜାତା ହେ। ନେପାଳ ସେ ଇତନା ଦୂର ରହନେ କେ ବାବଜୁଦ ଭି ହମ ଲୋଗ କୁ ମତେ ଇତନା ଏହସାସ ନହିଁ ହୋତା ହେ କି ହମ ଲୋଗ ଅପନେ କଲଚର ସେ ଦୂର ହେ, ତୋ ହମ ଲୋଗ ସଭି ମିଲକର ହମାରେ ଯୋ କମାଣ୍ଡେଣ୍ଟ ସର ହେ ଓ ହମେ ୟହାଁ ପର ଇତନା ମତଲବ ଫ୍ୟାସିଲିଟି ଦିଏ ହେ ପୂଜା ପାଠ କରନେ କେ ଲିଏ କି ତ ପତା ନହିଁ ଚଲତା ହେ କି ହମ ଲୋଗ ଅଗର ଅଲଗ ମତଲବ ନେପାଳ ସେ ଓଡ଼ିଶା ଓଡ଼ିଶା ମେ ହେ ଲେକିନ ମତଲବ ହମ ଲଗତା ହେ ଜୈସେ ହମ ଲୋଗ ସବ ଏକ ହି ହେ। ନେପାଳୀ ମାନଙ୍କ ମୁଖ୍ୟ ପର୍ବ ହେଉଛି ଦଶହରା, ଯାହାକୁ ନେପାଳୀ ଭାଷାରେ ଦଶାଇ ବୋଲି କୁହାଯାଏ। ମା' ଭୁବନେଶ୍ୱରୀଙ୍କ ଏହି ମନ୍ଦିରର ନିର୍ମାଣ ଶୈଳୀଠୁ ଆରମ୍ଭ କରି ପୂଜା ପଦ୍ଧତି ସବୁ ନିଆରା। ମାଙ୍କୁ ପୂଜା ଜଣେ ଯବାନ କରିଥାନ୍ତି। ଏହି ବାଟାଲିୟନରେ କାର୍ଯ୍ୟ କରୁଥିବା ପ୍ରାୟ ସମସ୍ତ କର୍ମଚାରୀ ନେପାଳୀ, ତେଣୁ ନେପାଳୀ ରୀତିନୀତି ହିସାବରେ ପୂଜା ପାଆନ୍ତି ମା'। ନବରାତ୍ରର ପ୍ରଥମ ଦିନରୁ ପାଞ୍ଚ ପ୍ରକାର ଶସ୍ୟର ଅଙ୍କୁର ରୋପଣ କରାଯାଏ, ଯାହା ଦଶମୀ ଆସିବା ଯାଏ ଗଜା ବାହାରିଯାଏ ଏବଂ ସେହି ଗଜାକୁ ନୂଆ ଚାଉଳ ସହ ସିନ୍ଦୁରରେ ପୂଜା ଅର୍ଚ୍ଚନା କରି ନୂତନ ବସ୍ତ୍ର ପରିଧାନ କରି ଘରର ମୁଖ୍ୟ ସମସ୍ତଙ୍କୁ ଟିକା ଲଗାଇ ଆଶୀର୍ବାଦ ଦେଇଥାନ୍ତି। ତେବେ ଘର ଲୋକଙ୍କଠାରୁ ଦୂର ରହୁଥିବାରୁ ବାଟାଲିୟନର ଦୁର୍ଗପତିଙ୍କ ହାତରୁ ଟିକା ଲଗାଇଥାନ୍ତି ସମସ୍ତେ। ଯେତେ ଦୂର ହେଲେ ବି ଭାଇ ଭଉଣୀ କି ଜିଜା ଜିଜି ଶାଲି ଯେଉଁଟା ସବୁ ଘରେ ଆସନ୍ତି ତାଙ୍କୁ କପଡ଼ା ପଇସା ଏଇଟା ସବୁ ଦିଆହେଉଛି, ଆଉ ଯେଉଁ ଲୋକମାନେ ସେମିତି ଖାଇବା ପିଆ ଏଇଟା ସବୁ ହେଉଛି। ଆଉ ଏବେ ତ କରୋନା ପାଇଁ ଟିକେ ଏଠି ପୂଜାର ବି ଭିଡ଼ ନାହିଁ, ହେଲେ ବି ଆମର ଦେଖିକି ଲକଡାଉନ ଏଇ ହିସାବରେ ଦେଖିକି ସୋସିଆଲ ଡିଷ୍ଟାନ୍ସରେ କରିକି ଟିକେ ଯେଉଁଟା ବି ହେଉଛି ମାତା ରାନୀଙ୍କ ନାଁରେ ଦେଇକି କରୁଛନ୍ତୁ। ବହୁତ ମହତ୍ତ୍ୱ ଅଛି, ଯେମିତି ଆମ ସାର୍ କହିଲେ ଅଙ୍କୁର ରହିଛି ତାକୁ ଆମେ ଖାସ୍ ଜମରା କହୁ, ବିଜୟ ଦଶମୀ ସେ ଚାଉଳର ଟିକା ତାକୁ ଅଚ୍ଛତା କହୁ, ସେ ମାଆକୁ ସମର୍ପଣ କରିକିନା ଆମ ମଉଲାରୁ ପୂଜା କରିକିନା ଦିଆଯାଏ, ଆଉ ସେଇଟା ବଡ଼ ଲୋକକୁ ଦେଖ ସେଇଟା ଆମର ଆଶୀର୍ବାଦ, ବହୁତ ମାନ୍ୟତା ଅଛି। ଦଶହରା ଦିନ ମାନେ 15 ତାରିଖରେ ସେଇଟା ପଞ୍ଚଶସ୍ୟକୁ ସେମାନେ ପୂଜା କରିବେ ଏବଂ ପରିବାରର ଯେଉଁ ସବୁଥିରୁ ମୁଖିଆ ଲୋକ ତାଙ୍କଠୁ ଆଶୀର୍ବାଦ ନିଅନ୍ତି। ଏଇଟା ପୁରା ପରିବାର ମିଶିକି ଏଇଟା ବହୁତ ଶ୍ରଦ୍ଧାରେ ଏମାନେ ପୂଜା ପାଠ କରିଥାନ୍ତି। ଦେଶ ଅଲଗା ହେଲେ ଧର୍ମ ଗୋଟିଏ, ବିଶ୍ୱାସ ଗୋଟିଏ, ଆଉ ମାଙ୍କ ପୂଜାକୁ ଗୋର୍ଖା ବାଟାଲିୟନରେ ସବୁବେଳେ ବଡ଼ ଆଡ଼ମ୍ବର ସହ ପାଳନ କରାଯାଏ। ଝାରସୁଗୁଡ଼ାରୁ ପ୍ରକାଶ ରଣଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।